ଜୟ ଜଗନ୍ନାଥ। ଜୀବନ ଏକ ଅଦ୍ଭୁତ ଉପହାର। ଏହା ଆମକୁ ଅନେକ ସୁଯୋଗ, ଅନୁଭବ ଓ ପରୀକ୍ଷା ଦେଇଥାଏ। ପ୍ରତ୍ୟେକ ଦିନ ଆମେ କିଛି ନା କିଛି ଶିଖୁଛୁ। ଜୀବନରେ ଆସୁଥିବା ସୁଖ ଦୁଃଖ ଆମକୁ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ଦେଇଥାଏ। ଏହି ଶିକ୍ଷା ଆମକୁ ଭଲ ମନୁଷ୍ୟ ହେବାରେ ସାହାଯ୍ୟ କରେ। ସମୟର ମୂଲ୍ୟ। ସମୟ ହେଉଛି ଜୀବନର ସବୁଠାରୁ ଅମୂଲ୍ୟ ସମ୍ପଦ। ଧନ ସମ୍ପତ୍ତି ହରାଇଲେ ପୁଣି ମିଳିପାରେ, କିନ୍ତୁ ଗତ ସମୟ କେବେ ଫେରେ ନାହିଁ। ସମୟକୁ ସମ୍ମାନ କରିବା ଓ ଏହାକୁ ଠିକ୍ ଭାବରେ ବ୍ୟବହାର କରିବା ଆମର କର୍ତ୍ତବ୍ୟ। ଯେଉଁମାନେ ସମୟର ମୂଲ୍ୟ ବୁଝନ୍ତି, ସେମାନେ ଜୀବନରେ ସଫଳ ହୋଇପାରନ୍ତି। ପରିଶ୍ରମର ଫଳ। ପରିଶ୍ରମ ବିନା କୌଣସି ସଫଳତା ମିଳେ ନାହିଁ। ଯେପରି ଚାଷୀ ଦିନରାତି କ୍ଷେତରେ କାମ କରିବା ପରେ ଧାନ ଉତ୍ପାଦନ କରେ, ସେହିପରି ଆମେ ମଧ୍ୟ ନିଜ ଲକ୍ଷ୍ୟ ପାଇଁ ଶ୍ରମ କରିବା ଆବଶ୍ୟକ। ଇତିହାସରେ ଅନେକ ମହାନ ବ୍ୟକ୍ତି ନିଜ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିଛନ୍ତି, ଯଥା ମହାତ୍ମା ଗାନ୍ଧୀ ନିଜ ଉଦ୍ୟମ, ପରିଶ୍ରମ ଓ ଅହିଂସା ମାର୍ଗରେ ଦେଶକୁ ସ୍ୱାଧୀନତାର ପଥରେ ଆଗେଇ ନେଇଥିଲେ। ସତ୍ୟ ଓ ନୀତି। ସତ୍ୟ ହେଉଛି ଜୀବନର ଭିତ୍ତି। ଯେଉଁ ମନୁଷ୍ୟ ସତ୍ୟର ପଥରେ ଚାଲେ, ସେ ସଦା ସମ୍ମାନ ପାଏ। ମିଥ୍ୟା କେବଳ ଅଳ୍ପ ସମୟ ପାଇଁ ଦେଇପାରେ, କିନ୍ତୁ ଶେଷରେ ସତ୍ୟର ଜୟ ହୁଏ। ସତ୍ୟ ଓ ନୀତି ଆମକୁ ଆତ୍ମସନ୍ତୋଷ ଦେଇଥାଏ। ବିଫଳତାରୁ ଶିଖିବା। କ'ଣ ଶିଖିବା? ଜୀବନରେ ବିଫଳତା ଆସିବା ସାଧାରଣ କଥା। ବିଫଳତା ଆମକୁ ଭାଙ୍ଗିଦେବା ପାଇଁ ନୁହେଁ, ଆମକୁ ଶକ୍ତିଶାଳୀ କରିବା ପାଇଁ ଆସେ। ଅନେକ ବିଜ୍ଞାନୀ ଓ ଆବିଷ୍କାରକ ଅନେକ ପର୍ଯ୍ୟନ୍ତ ବିଫଳ ହୋଇବା ପରେ ସଫଳ ହୋଇଥାନ୍ତି। ଉଦାହରଣ ସ୍ୱରୂପ, ଥମାସ ଏଡିସନ୍ ବଲ୍ବ ଆବିଷ୍କାର ପୂର୍ବରେ ଅନେକ ପରୀକ୍ଷାରେ ବିଫଳ ହୋଇଥିଲେ, କିନ୍ତୁ ସେ ହାର ମାନିନଥିଲେ। ଏହା ଆମକୁ ଶିଖାଏ ଯେ ଧୈର୍ଯ୍ୟ ଓ ଆତ୍ମବିଶ୍ୱାସ ରଖିଲେ ସଫଳତା ନିଶ୍ଚିତ। ପ୍ରେମ ଓ କରୁଣା। ମନୁଷ୍ୟତାର ମୂଳ ହେଉଛି ପ୍ରେମ ଓ କରୁଣା। ଅନ୍ୟମାନଙ୍କୁ ସହାୟତା କରିବା ଓ ଦୟା ଦେଖାଇବା ଜୀବନକୁ ସୁନ୍ଦର କରେ। ଯେଉଁମାନେ ଅନ୍ୟମାନଙ୍କ ଦୁଃଖ ବୁଝନ୍ତି, ସେମାନେ ସତ୍ୟ ଓ ସୁଖ ଅନୁଭବ କରନ୍ତି। ଏହି ପ୍ରେମ ଓ କରୁଣାର ଉଦାହରଣ ଭାବେ ମଦର ଟେରେସାଙ୍କ ଜୀବନ ଆମ ପାଇଁ ପ୍ରେରଣାଦାୟକ। ସେ ଦୁର୍ବଳ ଓ ଦୁର୍ଦ୍ଦଶା ପୀଡ଼ିତ ଲୋକମାନଙ୍କ ସେବାରେ ସମଗ୍ର ଜୀବନ ଅର୍ପଣ କରିଥିଲେ। ଆତ୍ମବିଶ୍ୱାସ ଓ ସ୍ୱପ୍ନ। ଆତ୍ମବିଶ୍ୱାସ ହେଉଛି ସଫଳତାର ଚାବି। ଯେଉଁମାନେ ନିଜ ଉପରେ ବିଶ୍ୱାସ କରନ୍ତି, ସେମାନେ ବଡ଼ ସ୍ୱପ୍ନ ଦେଖିପାରନ୍ତି ଓ ସେହି ସ୍ୱପ୍ନକୁ ସାକାର କରିପାରନ୍ତି। ଆମେ ଛୋଟ ଛୋଟ ବିଫଳତାକୁ ଭୟ କରି ନିଜ ସ୍ୱପ୍ନ ଛାଡ଼ିଦେବା ଉଚିତ ନୁହେଁ। ପରିବାରର ମହତ୍ତ୍ୱ। ପରିବାର ହେଉଛି ଆମ ଜୀବନର ପ୍ରଥମ ପାଠଶାଳା। ମାତା ପିତାଙ୍କ ଆଶୀର୍ବାଦ ଓ ଶିକ୍ଷା ଆମକୁ ସଠିକ୍ ଦିଗରେ ଆଗେଇ ନେଇଥାଏ। ପରିବାରର ସମର୍ଥନ ଆମକୁ ସମସ୍ତ ପରିସ୍ଥିତିରେ ଶକ୍ତି ଦେଇଥାଏ। ଯେଉଁମାନେ ପରିବାରକୁ ସମ୍ମାନ କରନ୍ତି, ସେମାନେ ସଦା ସୁଖୀ ହୋଇଥାନ୍ତି। ପ୍ରକୃତି ପ୍ରତି ସମ୍ମାନ। ପ୍ରକୃତି ଆମକୁ ଜୀବନ ଦେଇଥାଏ। ଗଛ, ପାହାଡ଼, ନଦୀ, ପବନ ସବୁ ଆମର ଅମୂଲ୍ୟ ଉପହାର। ପ୍ରକୃତିକୁ ସୁରକ୍ଷା କରିବା ଆମର କର୍ତ୍ତବ୍ୟ। ଯଦି ଆମେ ପ୍ରକୃତିକୁ ରକ୍ଷା କରିବା, ତେବେ ଆମେ ନିଜେ ତାହାର ପରିଣାମ ଭୋଗିବାକୁ ପଡ଼ିବ। ଧୈର୍ଯ୍ୟ ଓ ସହନଶୀଳତା। ଧୈର୍ଯ୍ୟ ହେଉଛି ଶକ୍ତି। ଯେଉଁମାନେ ସହନଶୀଳ, ସେମାନେ କଷ୍ଟ ସମୟକୁ ଅତିକ୍ରମ କରିପାରନ୍ତି। ଜୀବନରେ ଅନେକ ସମସ୍ୟା ଆସେ, କିନ୍ତୁ ଧୈର୍ଯ୍ୟ ରଖିଲେ ସେମାନଙ୍କୁ ମୁକାବିଲା କରିପାରିବା। ସନ୍ତୋଷ, କୃତଜ୍ଞତା। ଜୀବନରେ ଯାହା ମିଳିଛି, ତାହା ପାଇଁ କୃତଜ୍ଞ ହେବା ଦରକାର। ସଦା ଅଧିକ ଆଶା କରି ଅସନ୍ତୋଷ ରଖିଲେ ମନର ଶାନ୍ତି ହରାଇଥାଉ। ସନ୍ତୋଷ ଓ କୃତଜ୍ଞତା ଆମକୁ ମନ ଶାନ୍ତି ଓ ସୁଖ ଦେଇଥାଏ। ଜୀବନ ଏକ ଯାତ୍ରା, ଯାହାରେ ଆମେ ପ୍ରତିଦିନ ନୂତନ କିଛି ଶିଖୁଛୁ। ସମୟର ମୂଲ୍ୟ, ପରିଶ୍ରମ, ସତ୍ୟ, ପ୍ରେମ, ଆତ୍ମବିଶ୍ୱାସ, ପରିବାର, ପ୍ରକୃତି ପ୍ରତି ସମ୍ମାନ, ଧୈର୍ଯ୍ୟ ଓ କୃତଜ୍ଞତା, ଏହିସବୁ ଜୀବନର ଅମୂଲ୍ୟ ଶିକ୍ଷା। ଯଦି ଆମେ ଏହାକୁ ଅନୁସରଣ କରିବା, ତେବେ ଆମର ଜୀବନ ସୁନ୍ଦର, ସଫଳ ଓ ଅର୍ଥପୂର୍ଣ୍ଣ ହେବ। ଅନ୍ତ ଜୀବନ ଆମକୁ ଏହା ଶିଖାଏ ଯେ ସଫଳତା କେବଳ ଧନ ଦୌଲତରେ ନୁହେଁ, ଭଲ ଚରିତ୍ର ଓ ସତ୍ କାର୍ଯ୍ୟରେ ରହିଛି। ଯେଉଁମାନେ ମନୁଷ୍ୟତାକୁ ଅଗ୍ରଗଣ୍ୟ କରନ୍ତି, ସେମାନେ ସତ୍ୟରେ ଜୀବନର ମୂଲ୍ୟ ବୁଝନ୍ତି। ଜୟ ଜଗନ୍ନାଥ।